नमस्कार आपण देखुछंती फोकस ऑन नेशन न्यूज मुई तिश्री नजर पकाइबा केन्द्रापड़ा जिला खबर उपरे नदी बंधरे घड़िया ମହାନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଚିତ୍ରପଳା କରଣ୍ଡିଆ ଏବଂ ପାଇକା ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଚିତ୍ରପଳା ନଦୀର ଦକ୍ଷିଣ ପାର୍ଶ୍ୱର ଜଗନ୍ନାଥପୁର ନିକଟରେ ଘଳିଆ ସୃଷ୍ଟି ହୋଇଛି। ଜଳସେଚନ ବିଭାଗ ତରଫରୁ ଘଳିଆ ବନ୍ଦ କରିବା ପାଇଁ 24 ଘଣ୍ଟା ଧରି କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଏବଂ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଥିବା ବେଳେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଆସନ୍ତୁ ଦେଖିବା ଏନେଇ ବିଧାୟିକା ଏବଂ ବିଭାଗୀୟ ଅଧିକାରୀମାନଙ୍କ କ'ଣ ରହିଥିଲା ପ୍ରତିକ୍ରିୟା। ଜଗନ୍ନାଥ ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁ ଜଗନ୍ନାଥପୁରରେ ଯେଉଁ ଘାଇ ହୋଇଛି କାଲିଠୁ ହୋଇଛି, ସେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଆଉ କେମିତି ତାର କାର୍ଯ୍ୟ ଚାଲିଛି? ଆମେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା ପଞ୍ଚାୟତର ଜଗନ୍ନାଥପୁରର ଏରିଆରେ ଆମେ ଏଠି ଚିତ୍ରପଳା ରାଇଟ୍ ଏମ୍ବାକମେଣ୍ଟରେ ଠିଆ ହୋଇଛି। ଏଠି ଗତକାଲି ଠାରୁ ଗୋଟିଏ ଘଳିଆ ସୃଷ୍ଟି ହୋଇଛି ଏଠି, ଯେଉଁଟାକି କାଲି ତାକୁ ଯାହା ଉଚିତ ପଦକ୍ଷେପ ନିଆଯାଇ ମରାମତି କରାଯାଇଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ଦେଖାଗଲା ଯେ ସେ କାଲି ଯେଉଁ କାର୍ଯ୍ୟ ହୋଇଥିଲା ସେ କାର୍ଯ୍ୟଟା ସେତେ ସକ୍ସେସଫୁଲ୍ ହୋଇନାହିଁ, ତେଣୁ ପୁଣି ଗୋଟେ ପରିସ୍ଥିତି ଟିକେ ବିପଦ ପରିସ୍ଥିତି ସୃଷ୍ଟି ହେବାରୁ ଆଜି ସକାଳୁ ସମୁଦାୟ ଟିମ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସୁପରିଟେଣ୍ଡ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର SDO JEE ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସବୁ ବିଭାଗୀୟ ଅଧିକାରୀ ଟେକ୍ନିକାଲ ଟିମ୍ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଇଏ ପୁରା ଏ ଅଞ୍ଚଳ କେବଳ ଜଗନ୍ନାଥପୁର ଗ୍ରାମବାସୀ ନୁହେଁ, ଇଏ ଗୋଟିଏ ପାଟକୁରା ଆଉ ଗର୍ଦ୍ଦପୁର ଏ ଦୁଇଟି ପଞ୍ଚାୟତର ଯେତେ ସବୁ ଭଲେଣ୍ଟିୟରମାନେ ଅଛନ୍ତି, ଯେଉଁମାନଙ୍କର ବନ୍ୟା ଉପରେ ବିଗତ ଦିନରେ ଅଭିଜ୍ଞତା ଅଛି, ବନ୍ୟା ସମୟରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବନ୍ଧର ରକ୍ଷଣାବେକ୍ଷଣ କରିବା ପାଇଁ ଯେଉଁମାନଙ୍କର ସବୁ ଅଭିଜ୍ଞତା ଅଛି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି ଏମାନଙ୍କର ଉପଦେଶ ଅନୁଯାୟୀ ସେମାନେ ଏଠି ଯାହା କାର୍ଯ୍ୟ କରିବା କଥା, ଏଠି ପ୍ୟାକିଂ ଏ ବନ୍ଧର ପ୍ୟାକିଂ ଦୁଇପଟରେ ସେପଟରେ ସେ ପାଇପ୍ ଦିଆହେଇକି ତା ୱାଟର ଡ୍ରେନେଜ୍ କରିକି ସେ ପାଣି ଲେବୁଲଟାକୁ ଏକାଠି କରିବା ପାଇଁ ଗୋଟିଏ ଲେବୁଲକୁ ଆଣିବା ପାଇଁ ପ୍ରୟାସ ଚାଲିଛି ଏବଂ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ବିଭାଗୀୟ ଯନ୍ତ୍ରୀମାନଙ୍କ ସାଙ୍ଗରେ, ସିଏ ଆଉ କୌଣସି ପ୍ରକାରର ଏଥିରେ କୌଣସି ବଡ଼ ବିପଦର କୌଣସି ଆଶଙ୍କା କରୁନାହାନ୍ତି। ସିଏ କହୁଛନ୍ତି ଯେ ପରିସ୍ଥିତି ଯେଉଁ ଅଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ଅଛି, ତାଙ୍କ ମନରେ ଆଉ କୌଣସି ପ୍ରକାର ଶଙ୍କା ନାହିଁ ଇଏ ମରାମତି କଲା ପରେ। ସାର୍ କହିବେ ବର୍ତ୍ତମାନ ଯେଉଁ ଜଗନ୍ନାଥପୁର ଠାରେ ଯେଉଁ କାଲିଠାରୁ ଯେଉଁ ଘଳିଆ ପଡ଼ିଥିଲା ବର୍ତ୍ତମାନ ଘଳିଆର ସ୍ଥିତି କ'ଣ ରହିଛି? ଘଳିଆ ବର୍ତ୍ତମାନ କ'ଣ ନିୟନ୍ତ୍ରଣରେ ରହିଛି, ସେମିତି ବହୁତ କମ୍ ଆମର ଯେଉଁ ଆଗରୁ ସକାଳେ ଯେଉଁ ଯେତିକି ପରିମାଣରେ ପାଣି ବାହାରୁଥିଲା ବର୍ତ୍ତମାନ ତାକୁ କମେଇ ଦିଆହେଇଛି, ସାମ୍ନା ପଟରେ କିଛି ଟ୍ରିଟମେଣ୍ଟ କରାହେଇଛି ଏବଂ ଆମର ଉଦ୍ୟମ ଆମେ ପୁରା ଜିରୋ କରିବୁ, କୌଣସି ଫ୍ଲୋ ଯେମିତି ନହେବ ସେଥିପାଇଁ ଆମେ ଡାଉନ୍ ଷ୍ଟ୍ରିମ୍ ସାଇଡ଼୍ରେ ଗୋଟେ ୱେଲ୍ ତିଆରି କରୁଛୁ ଟିକିଏ ବଡ଼ ସାଇଜ୍ର, ଯେହେତୁ ଅଧିକ ଟିକିଏ ପାଣି ବାହାରୁଛି ତାକୁ ସେ ଲେଭୁଲକୁ ସମାନ କରିବେ, ଯେତେବେଳେ ନଈନ ଲେଭୁଲ ଆଉ ଏପଟ ଲେଭୁଲ ସମାନ ହୋଇଯିବ ସେତେବେଳେ ଆଉ ଫ୍ଲୋ ହେବ ନାହିଁ, ସେତେବେଳେ ଆମେ ଆମର ଉଦ୍ୟମ ଜାରି ରଖିଛୁ। ଆମେ ସନ୍ଧ୍ୟା ଭିତରେ ଆଉ କୌଣସି ଜିରୋ ଡିସଚାର୍ଜ ରହିବ ଏଠି ଲିକେଜ୍, ତେଣୁ ଲୋକମାନେ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୁଦ୍ଧା ଡେଞ୍ଜର ଗଲାଣି ନା ବର୍ତ୍ତମାନ ସୁଦ୍ଧା ବିପଦ ରହିଛି? ନାହିଁ, ବର୍ତ୍ତମାନ ସୁଦ୍ଧା ବିପଦ ଆମେ ଯେତିକି କାମ ପଦକ୍ଷେପ ନେଇଛୁ ସେ ପଦକ୍ଷେପର ଫଳସ୍ୱରୂପ ଆମର କୌଣସି ବିପଦ ଏବେ ଆମ ପାଖରେ ନାହିଁ। ଯଦି ତଳ ସକାଳେ ଯେଉଁ ହିସାବରେ ଯଦି ପାଣି ଯାଉଥିଲା ସେହି ହିସାବରେ ଯଦି ଅନ୍ଟ୍ରିଟେଡ଼୍ ହୋଇକି ପାଣି ବର୍ତ୍ତମାନ ସେତିକି ପାଣି ଯାଉଥାନ୍ତା, ହୁଏତ ବନ୍ଧର ଅଧା ଆପଣଙ୍କ ଦବି ସାରନ୍ତାଣି ଆଉ ଗୋଟେ ବିରାଟ ବଡ଼ ବିପଦ ସୃଷ୍ଟି ହୋଇସାରନ୍ତାଣି। ବର୍ତ୍ତମାନ ଆମେ ବିପଦ ମୁକ୍ତ ଅଛି। ସାର୍ କହିବେ ବର୍ତ୍ତମାନ ଯେଉଁ ଭଳିଆ ପଡ଼ିଥିଲା ସାର୍ କେମିତି କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି ସେ ନେଇକରି ଆଉ ଏବେ ପରିସ୍ଥିତି କେମିତି ଅଛି? ଯେଉଁ ଭଳିଆ ପଡ଼ିଥିଲା ସକାଳେ ଆମେ ସକାଳ 7ଟା ବେଳକୁ ଆସି ପହଞ୍ଚିଲେ,
ଯେଉଁ ରିଭର୍ ସାଇଡ଼୍ରେ ବାଲି ବସ୍ତା ପଲିଥିନ୍ ପ୍ୟାକିଂ କରିକି ଟିକିଏ ପାଣି କଣ୍ଟ୍ରୋଲ୍ କରିଛୁ, ଯେତିକି ପାଣି ଯାଉଥିଲା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ଆମେ ଘଳିଆର ସୋର୍ସଟା ଆମେ ଜାଣିପାରୁନୁ, ଅନ୍ଦାଜ କରିକିରି ଆମେ ପଲିଥିନ୍ ଏବଂ ବାଲି ବସ୍ତା ଦେଇଛୁ। କିନ୍ତୁ ଏପଟେ ଆମେ ଡାଉନ୍ ଷ୍ଟ୍ରିମ୍ ସାଇଡ଼୍ରେ କଣ୍ଟ୍ରି ସାଇଡ଼୍ରେ ବର୍ତ୍ତମାନ ବଲା ପାଇଲିଂ କରିକିରି ପଲିଥିନ୍ ୱାଲିଂ କରିକି ପାଣିଟାକୁ ଆମେ ଷ୍ଟୋର୍ କରିଛୁ। ନଦୀର ଲେବୁଲ୍ ଏବଂ ଏପଟେ ପଣ୍ଡ ସମାନ ହେଇଗଲେ ତା କିନ୍ତୁ ସାର୍ ଆପଣ କହିବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ। केन्द्रापड़ा जिला स्वतंत्र प्रतिनिधि प्रवेश महापात्रंक रिपोर्ट फोकस ऑन नेशन न्यूज। थैंक्स फॉर वाचिंग, प्लीज सब्सक्राइब आवर चैनल, क्लिक ऑन बेल आइकन टू गेट लेटेस्ट अपडेट्स एंड डोंट फॉरगेट टू लाइक कमेंट एंड शेयर।